ସାଙ୍ଗମାନେ, ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଥିଲି ପୁରୀ ଜଗନ୍ନାଥ ମନ୍ଦିରରେ। ସେଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ମୋ ମନ ଭିତରେ ଥିବା ସମସ୍ତ ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁ ଦୂର ହୋଇଯାଇଥିଲା। ଏଇଟା ମୋର ପ୍ରଥମ ବ୍ଲଗ ଭିଡ଼ିଓ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲି ଏବଂ ପ୍ରଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କଲି, ପ୍ରଭୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ମୋ ପଛପଟର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ପୁରୀ ଜଗନ୍ନାଥ ମନ୍ଦିରରେ ଅଛି। ଆଉ ମୁଁ ଆସିଛି ଯେହେତୁ ପୁରୀ ଜଗନ୍ନାଥ, ଆପଣମାନଙ୍କୁ ଦେଖେଇବି ପୁରୀରେ କ'ଣ ସବୁ ରହିଛି, ମନ୍ଦିରର ଦୃଶ୍ୟ ଏବଂ ତ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ କାଳିଆ ଦର୍ଶନ କରିବେ, ସେଥିପାଇଁ ରାସ୍ତା ମଝିରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ମନ୍ଦିର ପୂର୍ବରୁ ବ୍ୟାରିକେଡ୍ କରାଯାଇଛି। ପ୍ରଥମେ ଆପଣ ସେଇ ବ୍ୟାରିକେଡ୍ ଭିତରକୁ ଯିବା ପାଇଁ ପଡ଼ିବ ଏବଂ ଧାଡ଼ିରେ ଲାଇନ୍ ଲାଗିବାକୁ ପଡ଼ିଥାଏ। କିଛି ସମୟ ଅପେକ୍ଷା କଲା ପରେ ଆପଣଙ୍କୁ ଛାଡ଼ିଦେବେ ଦର୍ଶନ କରିବା ପାଇଁ। ଯେମିତି ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ମନେ ରଖିଥାନ୍ତୁ, ମନ୍ଦିର ଯିବା ପୂର୍ବରୁ ଦୟାକରି ଆପଣଙ୍କର ମୋବାଇଲ, ଜୋତା, ବ୍ୟାଗ, କ୍ୟାମେରା ଏସବୁ ଜିନିଷକୁ ଷ୍ଟାଣ୍ଡରେ ରଖିକି ଯାଆନ୍ତୁ, କାହିଁକି ନା ମନ୍ଦିର ଭିତରେ ଏସବୁ ଏଲାଉ ହେଇନଥାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଆସିଥାନ୍ତି କାଳିଆ ଦର୍ଶନ କରିବା ପାଇଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବଂ ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ଧାମରେ ବହୁତ ମାତ୍ରାରେ ଭକ୍ତଙ୍କ ଭିଡ଼ ହୋଇଥାଏ। ରଥଯାତ୍ରା ସମୟରେ ପ୍ରଭୁଙ୍କୁ ଆପଣ ବାହାରୁ ଦର୍ଶନ କରିପାରିବେ। ମୁଁ ଯେତେବେଳେ ପୁରୀ ଯାଇଥିଲି, ସେହି ସମୟରେ ରାଜସ୍ଥାନର ଜୟପୁରରୁ ବହୁତ ଭକ୍ତ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନେ ଖୁସିରେ ଗୀତ ଗାଇଲେ, ନାଚିଲେ, ବାଜା ବଜେଇକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କୋଉ ସଂଖ୍ୟାରେ ଆସିଥିଲେ ରାଜସ୍ଥାନରୁ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଛୋଟବେଳୁ ମୁଁ ଗୋଟେ କଥା ଶୁଣି ଆସିଥିଲି, ନ ଲାଗିଲେ ଡୋରି ଯାଇପାରିବନି ପୁରୀ। ଠିକ କଥା ଆଜ୍ଞା, ଯେପର୍ଯ୍ୟନ୍ତ ଆପଣଙ୍କ ଡୋରି ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣ ପୁରୀ ଯାଇପାରିବେ ନାହିଁ। ରାଜସ୍ଥାନରୁ ଆସିଥିବା ଭକ୍ତମାନେ କେତେ ଖୁସିର ସହିତ ନାଚୁଛନ୍ତି ଏବଂ ଗୀତ ଗାଉଛନ୍ତି, ଏଇ ଦୃଶ୍ୟଟି କେବେ ବି ମୋ ଜୀବନରେ ଭୁଲି ପାରିବି ନାହିଁ। ପୁରୀ ବସଷ୍ଟାଣ୍ଡରୁ ମନ୍ଦିରକୁ ଯିବେ ଯଦି, ଏଇ ଟାଇପର ଯୋଉ ବ୍ୟାଟେରୀ ଗାଡ଼ି ଅଛି, ଏଇ ବ୍ୟାଟେରୀ ଗାଡ଼ିରେ ଯଦି ଆପଣମାନେ ଯାଉଛନ୍ତି, ତେବେ ଆପଣଙ୍କୁ କମ୍ ଖର୍ଚ୍ଚ ଦେବା ପାଇଁ ପଡ଼ିଥାଏ। ମନ୍ଦିର ଦର୍ଶନ କରିସାରି ମୁଁ ବାହାରି ପଡ଼ିଲି ଭୋଗ କିଣିବା ପାଇଁ। ମନ୍ଦିର ପୂର୍ବରୁ ବହୁତ ଭୋଗ ଦୋକାନ ଅଛି। ଆପଣଙ୍କର ଯୋଉଠି ଇଚ୍ଛା ହେବ ଭୋଗ କିଣିପାରିବେ। ଏଠିକାର ଦୋକାନୀ ଭାଇମାନେ ଭୋଗ ଗୁଡ଼ାକ ପ୍ରାୟ କେଜି ସିଷ୍ଟମରେ ହିଁ ଦେଇଥାନ୍ତି। 120ରୁ ଷ୍ଟାର୍ଟିଂ କରିକି 500 ପର୍ଯ୍ୟନ୍ତ ଅଛି। ଆପଣ ଯୋଉ ଦୋକାନକୁ ବି ଯିବେ, ସେଇ ଟାଇପର ହିଁ ରେଟ୍ ପାଇବେ। ମୁଁ 2 କେଜି ଖଜା ଏଇ ଭାଇଙ୍କ ପାଖରୁ ନେଲି। ତା ସହିତ ଏଠି ଯୋଉ ଭାଇ ବିକ୍ରି କରୁଛନ୍ତି ପେଟିରେ, ଏଇଠୁ କିଛି ଭୋଗ ମିକ୍ସ କରିକି ମୁଁ ନେଇକି ବି ଆସିଲି। ପୁରୀ ବସଷ୍ଟାଣ୍ଡରୁ ପ୍ରାୟ 300-400 ମିଟର ଗଲା ପରେ ମନ୍ଦିର ଯାଇ ଏଇ ଟାଇପର ରାସ୍ତା ମଝିରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଯାତାୟାତ କରିପାରିବେ, ସେଥିପାଇଁ ରାସ୍ତା ମଝିରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯୋଉଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଏଇ ଥିଲା ମୋର ପ୍ରଥମ ବ୍ଲଗ ଭିଡ଼ିଓ। ଆମ ବ୍ଲଗ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହିଲି, ଜୟ ଜଗନ୍ନାଥ।